ନମସ୍କାର। ଆଜି ଆମେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଥିବା ଏପରି ଏକ ଯୁଦ୍ଧ ଜାହାଜ ବିଷୟରେ କଥା ହେବା, ଯାହାକୁ କି game changer, beauty of the beast, ଏପରି ଏମିତି କେତେ ନାମରେ ସମ୍ବୋଧନ କରାଯାଏ। ଏହି ଯୁଦ୍ଧ ଜାହାଜର କ୍ଷମତା ଏତେ ଅଧିକ ଯେ ଏହା ଚୀନ ଏବଂ ପାକିସ୍ତାନର ନିଦ ହଜେଇ ଦେବ। ଏହି ଦୁଇ ଶତ୍ରୁ ଦେଶମାନଙ୍କ ପାଖରେ ଏପରି କିଛି ବି ଜାହାଜ ନାହିଁ, ଯାହାକି ଏହି ବିମାନର ମୁକାବିଲା କରିପାରିବ। ଏହି ଦୁଇ ଦେଶ କଥା ଛାଡ଼ନ୍ତୁ, ସମଗ୍ର ବିଶ୍ୱରେ ଏମିତି କହିବାକୁ ଗଲେ ଗୋଟିଏ ଦୁଇଟି ଜାହାଜକୁ ଛାଡ଼ିଦେଲେ ଏହାର ମୁକାବିଲା କେହି କରିପାରିବେ ନାହିଁ। ତେବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ବହୁତ କିଛି ନୂଆ ଜାଣିବାକୁ ମିଳିବ। ଆଜି ଯେଉଁ ବିଶ୍ୱ ବିଜୟୀ ଯୁଦ୍ଧ ଜାହାଜ ବିଷୟରେ ଜାଣିବାକୁ ଯାଉଛୁ, ତାହା ଆଉ କେହି ନୁହଁ, ସେ ହେଉଛି ରାଫେଲ। ଆପଣମାନେ ଜାଣିଥିବେ, 29 ଜୁଲାଇରେ ପ୍ରଥମ ପାଞ୍ଚୋଟି ରାଫେଲ ଭାରତରେ ଆସି ପହଞ୍ଚିଛନ୍ତି। ଏଥିରେ ଅଛନ୍ତି ତିନୋଟି ସିଙ୍ଗିଲ୍ ସିଟର ରାଫେଲ ଏବଂ ଦୁଇଟି ଡବଲ ସିଟର ରାଫେଲ। ଏହି ରାଫେଲ 27 ଜୁଲାଇରେ ଫ୍ରାନ୍ସର ମେରିଗ୍ନାକ୍ ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ଏହାପରେ ଏହି ଜାହାଜମାନଙ୍କରେ ଫ୍ରାନ୍ସ ବାୟୁସେନାର ଟ୍ୟାଙ୍କର ଏୟାରକ୍ରାଫ୍ଟ ମାଧ୍ୟମରେ ମିଡ୍ ଏୟାର ରିଫ୍ୟୁଲିଂ ବା ଇନ୍ଧନ ଭରାଯାଇଥିଲା। ଏହାପରେ ଏମାନେ ଆସି ୟୁଏଇର ଅଲ୍ ଦଫ୍ରା ଏୟାରବେସ୍ରେ କିଛି ସମୟ ଅଟକିଥିଲେ। ଏହାପରେ ଏହି ରାଫେଲ ଭାରତର ଅମ୍ବାଲା ଏୟାରଫୋର୍ସ ବେସ୍ରେ ଆସି ପହଞ୍ଚିଲେ। ଏହି ଜାହାଜମାନଙ୍କୁ ଅଲ୍ ଦଫ୍ରା ଏବଂ ଅମ୍ବାଲା ଭିତରେ ଭାରତୀୟ ଟ୍ୟାଙ୍କର ଜାହାଜ ଆଇଏଲ୍ 76 ଦ୍ୱାରା ଇନ୍ଧନ ଭରାଯାଇଥିଲା। ଏହି ରାଫେଲ ଗୁଡ଼ିକ ଅଗଷ୍ଟ ପ୍ରଥମ ସପ୍ତାହରେ ଔପଚାରିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ ହେବେ ଏବଂ ଏହାପରେ ଏହା କିଛି ସପ୍ତାହ ମଧ୍ୟରେ ଲଦାଖ ବର୍ଡରରେ ଚାଇନା ସୀମାରେ ତୈନାତ କରାଯିବ। ତେବେ ଆଜି ଏହି ଭିଡ଼ିଓରେ ରାଫେଲ ସମ୍ବନ୍ଧରେ କିଛି ଅଧିକ ତଥ୍ୟ ଜାଣିବା ସହ ଏଥିରେ କେଉଁ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଛି, ଯାହାକି ୟାକୁ ଅତ୍ୟବିଧ୍ୱଂସକ ବିମାନ ରୂପେ ପରିଣତ କରିଛି, ସେ ସମ୍ବନ୍ଧରେ ମଧ୍ୟ ଆମେ ଆଜି ଜାଣିବା। ପ୍ରଥମେ ଆମେ ରାଫେଲ ଡିଲ୍ ସମ୍ପର୍କରେ କିଛି ଜାଣିବା। ସୁଖୋଇ 30 ଏମ୍କେଆଇ ପରେ ଭାରତୀୟ ବାୟୁସେନା ଏକ ଦଶନ୍ଧି ଧରି କୌଣସି ନୂଆ ଆଧୁନିକ ଜାହାଜ କିଣିନଥିଲା। ଏଥିସହିତ ଭାରତୀୟ ବାୟୁସେନାରେ ବିମାନଗୁଡ଼ିକ ପୁରୁଣା ହେଉଥିବା ବେଳେ ବାୟୁସେନାର ସ୍କ୍ୱାଡ୍ରନ୍ ସଂଖ୍ୟା ମଧ୍ୟ କମିଯାଉଥିଲା। ଭାରତ ଭଳି ଦେଶ ପାଇଁ, ଯାହାର ପଡ଼ୋଶୀ ଦୁଇଟି ଯାକ ଦେଶ ଶତ୍ରୁ, ସେଭଳି ପରିସ୍ଥିତିରେ ଭାରତକୁ 42ଟି ସ୍କ୍ୱାଡ୍ରନ୍ର ଆବଶ୍ୟକତା ରହିଥାଏ ଏବଂ ଗୋଟିଏ ସ୍କ୍ୱାଡ୍ରନ୍ରେ ପ୍ରାୟ 16ରୁ 18ଟି ଜାହାଜ ରହିଥାଏ। ଏହିଭଳି ବିକଟ ପରିସ୍ଥିତିରେ ଭାରତୀୟ ବାୟୁସେନା ଥିଲାବେଳେ ଗୋଟିଏ ଅତ୍ୟାଧୁନିକ ଜାହାଜର ବା ଗୋଟିଏ ଅତ୍ୟାଧୁନିକ ବିମାନର ଆବଶ୍ୟକତା ବାୟୁସେନାକୁ ବହୁତ ଭାବରେ ଥିଲା। ହେଲେ ସେତେବେଳେ କଂଗ୍ରେସ ସରକାର ଥିଲେ। ସେତେବେଳେ 126ଟି ରାଫେଲ କିଣିବାର ପ୍ରସ୍ତାବ ଅଣାଗଲା। କିନ୍ତୁ ପଇସା ଅଭାବର କାରଣ ଦର୍ଶାଇ ଏବଂ ଇଚ୍ଛାଶକ୍ତିହୀନତା ଯୋଗୁଁ ସେ ରାଫେଲ ଗୁଡ଼ିକ କିଣା ହେଲା ନାହିଁ। ହେଲେ 2016 ମସିହାରେ ସ୍ୱର୍ଗପ୍ରାପ୍ତ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ଅଧ୍ୟକ୍ଷତାରେ 36 ରାଫେଲକୁ 59 ହଜାର କୋଟି ଟଙ୍କାରେ କିଣିବାର ପ୍ରସ୍ତାବରେ ହସ୍ତାକ୍ଷର କରାଗଲା। ଏହା ସହିତ ଏହି 36ଟି ଜାହାଜ ସହ ଅନେକ ଘାତକ ମିସାଇଲ ଏବଂ ବମ୍ ମଧ୍ୟ ଏଥିରେ ଆସିବାର ପ୍ରସ୍ତାବ ମଧ୍ୟ ରଖାଗଲା। ଏହି ଚୁକ୍ତି ଅନୁସାରେ ଫ୍ରାନ୍ସ ପ୍ରଥମ ରାଫେଲର ବ୍ୟାଚ୍କୁ 2019 ମସିହାରେ ଭାରତକୁ ପ୍ରଦାନ କଲା। କିନ୍ତୁ ଏହି ପ୍ରଦାନର କାର୍ଯ୍ୟକ୍ରମ ଫ୍ରାନ୍ସରେ କରାଗଲା ଏବଂ ଏହାକୁ କରିଥିଲେ ରକ୍ଷାମନ୍ତ୍ରୀ ଶ୍ରୀ ରାଜନାଥ ସିଂ। କାରଣ ଏଇଟା ସେତେବେଳେ ଭାରତ ଏଥିପାଇଁ ଆସିଲା ନାହିଁ, କାରଣ ସେଠି ସେତେବେଳେ ଆମର ପାଇଲଟମାନଙ୍କର ଟ୍ରେନିଂ ଫ୍ରାନ୍ସରେ କରାଯାଉଥିଲା। ସେଥିପାଇଁ 2019 ମସିହାରେ ରାଫେଲ ନ ଆସି ରାଫେଲ 2020 ମସିହାରେ ଆଜିର ଜୁଲାଇ ମାସରେ ଆସି ପହଞ୍ଚିଲା। ଆପଣଙ୍କୁ ଏଠି ଜାଣି ରଖିବା ଉଚିତ ଯେ ଯେଉଁ 126ଟି ରାଫେଲ ପୂର୍ବରୁ କିଣା ହେବା ପାଇଁ ପ୍ରସ୍ତାବ ଥିଲା, ସେଥିରେ କୌଣସି ବିଧ୍ୱଂସକ ଅସ୍ତ୍ରଶସ୍ତ୍ରର ଆସିବାର କୌଣସି ପ୍ରସ୍ତାବ ନଥିଲା। ହେଲେ ଏହି ଯେଉଁ 36 ରାଫେଲଟି ଆସିଲା ବା ଆସିବାର ଅଛି ବା ଯାହାର ପ୍ରସ୍ତାବ ସ୍ୱାକ୍ଷର ହୋଇଛି, ସେଥିସହିତ ଅନେକ ଘାତକ ଅସ୍ତ୍ରଶସ୍ତ୍ର ଏବଂ ଭାରତୀୟ ଅନୁଯାୟୀ ରାଫେଲରେ ଅନେକ ମଡିଫିକେସନ୍ ମଧ୍ୟ କରାଯାଇଛି, ଯାହାଦ୍ୱାରା ଭାରତର ରାଫେଲ ଫ୍ରାନ୍ସର ରାଫେଲ ଠାରୁ ମଧ୍ୟ ଅଧିକ ଘାତକ ହେବା ସହ ବିଶ୍ୱ ବିଜୟୀ ଯୁଦ୍ଧ ଜାହାଜ ରୂପେ ପରିଣତ ହୋଇଛି। ତେବେ ଆସନ୍ତୁ ଜାଣିବା ରାଫେଲରେ କେଉଁ କେଉଁ ଘାତକ ଅସ୍ତ୍ର ଏବଂ କେଉଁ କେଉଁ ଆଧୁନିକରଣ କରାଯାଇଛି, ଯାହାଦ୍ୱାରା ଏହା ଏକ ବିଧ୍ୱଂସକାରୀ ହେବା ସହିତ ଏକ ବିଶ୍ୱ ବିଜୟୀ ବିମାନରେ ପରିଣତ ହୋଇଛି। ଆଜି ଭାରତୀୟ ବାୟୁସେନାରେ ସବୁଠୁ ଅତ୍ୟାଧୁନିକ ଏବଂ ଆଗଧାଡ଼ିର ଫାଇଟର ପ୍ଲେନ୍ ହେଉଛି ସୁଖୋଇ 30 ଏମ୍କେଆଇ। କିନ୍ତୁ ରାଫେଲ ଆସିଲା ପରେ ଭାରତର ସବୁଠୁ ଅତ୍ୟାଧୁନିକ ପ୍ଲେନ୍ ଏବଂ ବା ବିମାନ ରାଫେଲ ହୋଇଯିବ। କାରଣ ଯଦି ଆମେ ଦୁଇ ଜାହାଜଙ୍କୁ କମ୍ପେୟାର କରିବା ବା ଏମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଦେଖିବା, ସୁଖୋଇ 30ର ରେଞ୍ଜ 3000 କିଲୋମିଟର ରହିଥିବା ବେଳେ ରାଫେଲର ରେଞ୍ଜ ପ୍ରାୟ 3700 କିଲୋମିଟର ରହିଛି। ସେଇଭଳି ସୁଖୋଇ 30 24 ଘଣ୍ଟାରେ ତିନୋଟି ସର୍ଟି କରିପାରୁଥିବା ବେଳେ ରାଫେଲ 24 ଘଣ୍ଟାରେ ପାଞ୍ଚଟି ସର୍ଟି କରିପାରୁଛି। ସର୍ଟି କହିଲେ କେତେ ଥର ସେ ଉଡ଼ାଣ ଭରି ଯୁଦ୍ଧ ପାଇଁ ଯାଇପାରିବ। ସେଇଭଳି ରାଫେଲର ଅସ୍ତ୍ରଶସ୍ତ୍ର ସୁଖୋଇ 30 ଠାରୁ ଅଧିକ ଘାତକ। ରାଫେଲରେ ଭାରତର ଆବଶ୍ୟକତାକୁ ଦେଖି ଅନେକ ଆଧୁନିକରଣ କରାଯାଇଛି। ଭାରତରେ ଯେଉଁ 36ଟି ରାଫେଲ ମିଳିବ, ସେଥିରୁ 28ଟି ସିଙ୍ଗଲ ସିଟର ଏବଂ ଆଠଟି ଡବଲ ସିଟର। ଏହି ଡବଲ ସିଟର ଜାହାଜମାନଙ୍କୁ ଯୁଦ୍ଧ ଏବଂ ନୂଆ ପାଇଲଟମାନଙ୍କର ଟ୍ରେନିଂ ପାଇଁ ବ୍ୟବହାର କରାଯିବ। ଭାରତକୁ ଯେଉଁ ରାଫେଲ ମିଳିଛି, ତାହା F-3R ଷ୍ଟାଣ୍ଡାର୍ଡର, ଯାହାକି ରାଫେଲର ସବୁଠାରୁ ଆଧୁନିକ ବିମାନ। ଏଥିରେ ସ୍ନେକମା M88 engine ବ୍ୟବହାର ହେଇଛି, ଟାଲିଓ ଲେଜର ଡେଜିଗ୍ନେଟେଡ୍ ପଡ୍ ଦିଆଯାଇଛି, ଏଇଏସ୍ଏ ରାଡାର ଏବଂ ସ୍ପେକ୍ଟ୍ରାଲ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ମଧ୍ୟ ରହିଛି। ଆଗକୁ ଏଥିରେ ସ୍ପାଇସ୍ 2000 ବମ୍, ଯାହାକି ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ବ୍ୟବହାର ହୋଇଥିଲା, ତାହା ମଧ୍ୟ ଲଗାଯିବାର ସୁବିଧା ରହିଛି। ସେହିଭଳି ଏଥିରେ ବ୍ରହ୍ମୋସ, ଯାହାକି ପୃଥିବୀର ସବୁଠୁ ଆଧୁନିକ କ୍ରୁଜ୍ ମିସାଇଲ୍, ତାକୁ ମଧ୍ୟ ଲଗାଯିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ରାଫେଲ ପୃଥିବୀର ପ୍ରଥମ ଜାହାଜ ହେବ, ଯିଏକି ସବସୋନିକ୍ କ୍ରୁଜ୍ ମିସାଇଲ୍, ଯାହାକୁ ସ୍କାଲ୍ପ, ଏବଂ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସକୁ ଫାୟାର କରିପାରିବ। ଏଥିରେ ଲାଗୁଥିବା ଆଉ ତିନୋଟି ଘାତକ ମିସାଇଲ୍ ବିଷୟରେ ଆସନ୍ତୁ ଜାଣିବା, ଯାହାକି ରାଫେଲକୁ ଅଜେୟ କରି ଗଢ଼ି ତୋଳିଛନ୍ତି। ପ୍ରଥମ ମିସାଇଲ୍ ମେଟିଓର। ମେଟିଓରଟାକୁ ଏମ୍ବିଡିଏର ଗୋଟେ କମ୍ପାନୀ ତାକୁ ତିଆରି କରେ। ଏହା ହେଉଛି ବିୟଣ୍ଡ ଭିଜୁଆଲ ରେଞ୍ଜର ମିସାଇଲ୍। ଏହାର ରେଞ୍ଜ ପ୍ରାୟ 150 କିଲୋମିଟର ଏବଂ ଏହାର ସ୍ପିଡ୍ 4939 କିଲୋମିଟର ପ୍ରତି ଘଣ୍ଟା ଏବଂ ଏହାର ପୃଥିବୀର ସବୁଠୁ ଲାର୍ଜେଷ୍ଟ ଏସ୍କେପ୍ ଜୋନ୍ ରହିଛି। ଏସ୍କେପ୍ ଜୋନ୍ କହିବାକୁ ଗଲେ ନା, ଯେଉଁ ଜୋନ୍ ଭିତରେ ଯଦି କୌଣସି ଜାହାଜ ଆସେ ବା କୌଣସି ବିମାନ ଆସେ, ତେବେ ତାହା କେବେ ଏହି ମିସାଇଲ୍ ଠାରୁ ବଞ୍ଚିପାରିବ ନାହିଁ। ଏହା ସବୁ ପ୍ରକାର ୱେଦର କଣ୍ଡିସନ୍ ବା ମୌସମରେ ଚଳାଯାଇପାରିବ। ଏବେ ଆସନ୍ତୁ ଆଉ ଗୋଟିଏ ମିସାଇଲ୍ ବିଷୟରେ ଜାଣିବା, ଯାହା ନାଁ ହେଉଛି ମାଇକା। ମାଇକା ହେଉଛି ଗୋଟେ ଏୟାର ଟୁ ଏୟାର ମିସାଇଲ୍। ଆକୁ ମଧ୍ୟ ଏମ୍ବିଡିଏ ତିଆରି କରିଛି। ଏହା ହେଉଛି ଭିଜୁଆଲ ରେଞ୍ଜ ମିସାଇଲ୍। ଏହାର ଦୁଇ ପ୍ରକାର ଭେରିଏଣ୍ଟ ଅଛି। ଗୋଟିଏ ହେଉଛି ଏୟାର ଟୁ ଏୟାର ଏବଂ ଗୋଟିଏ ଅଛି ଏୟାର ଟୁ ସର୍ଫେସ୍। ଯଦି ଏହାର ରେଞ୍ଜ କଥାକୁ ନେବା, ତାହେଲେ ଏଇଟା ପ୍ରାୟ 80 କିଲୋମିଟର ରେଞ୍ଜ ଏବଂ ଆର ସ୍ପିଡ୍ ମଧ୍ୟ 4939 କିଲୋମିଟର। ସେଇଭଳି ଭାବରେ ଆଉ ଗୋଟିଏ ମିସାଇଲ୍ ହେଉଛି ସ୍କାଲ୍ପ, ଯାହାକୁ ଆମେ ଷ୍ଟର୍ମ ସାଡୋ ମଧ୍ୟ କହିଥାଉ। ଏହାର ରେଞ୍ଜ 560 କିଲୋମିଟର। ଏହା ଏକ ସବସୋନିକ୍ କ୍ରୁଜ୍ ମିସାଇଲ୍। ଏହାର ସ୍ପିଡ୍ 1000 କିଲୋମିଟର ପ୍ରତି ଘଣ୍ଟା। ଏହାକୁ ଶତ୍ରୁପକ୍ଷର railway line, bridges, air bases, military headquarter, airfield, bunker, air defence ଭଳି ଜିନିଷକୁ ଧ୍ୱଂସ କରିବା ପାଇଁ ବ୍ୟବହାର କରାଯାଏ। ଏବଂ ଯଦି ସ୍କାଲ୍ପ ମିସାଇଲକୁ ଧ୍ୟାନ ରଖାଯାଏ, ତେବେ ବାଲାକୋଟ ଭଳି ହେଉଥିବା ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ଏହାର ଉପଯୋଗୀ ବହୁତ ଅଧିକ। କାରଣ ଏହି ମିସାଇଲକୁ ଫାୟାର କରି ଭାରତରେ ରହି ମଧ୍ୟ, ପାକିସ୍ତାନ ସୀମାକୁ ନଯାଇ ମଧ୍ୟ ପାକିସ୍ତାନ ଥିବା ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରାଯାଇପାରିବ। ସେଇଭଳି ଆଉ ଗୋଟିଏ ଅସ୍ତ୍ର ହେଉଛି ହାମର ବମ୍। ଚାଇନାର ସିଚୁଏସନ୍ ବା ଚାଇନା ସହିତ ଯେଉଁଭଳି ପରିସ୍ଥିତି ଚାଲିଛି, ତାହାକୁ ଦେଖି ହାମର ବମ୍ର ଉପଯୋଗିତା ବହୁତ ଅଧିକ। ଏହାକୁ ୟୁଜ୍ କରି ଏହାର ରେଞ୍ଜ ପ୍ରାୟ 70 କିଲୋମିଟର। ଏହାକୁ ବ୍ୟବହାର କରି ବଙ୍କର, ଏୟାରଫିଲ୍ଡ ଏବଂ ରେଲୱେ ଲାଇନ୍ ଭଳି ସମ୍ବେଦନଶୀଳ ଜିନିଷକୁ ମଧ୍ୟ ଧ୍ୱଂସ କରାଯାଇପାରିବ। ସେଇଭଳି ମେଟିଓର ଏବଂ ମାଇକା ଭଳି ମିସାଇଲକୁ ବ୍ୟବହାର କରି ଶତ୍ରୁପକ୍ଷର ବିମାନକୁ ମଧ୍ୟ ଧ୍ୱଂସ କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ରାଫେଲର ଆଉ କିଛି ମହତ୍ତ୍ୱପୂର୍ଣ୍ଣ ଗୁଣ ସମ୍ପର୍କରେ। ରାଫେଲ ପ୍ରାୟ 50,000 ଫୁଟ ଉପରେ ଉଡ଼ିପାରିବ। ଏହାର ସ୍ପିଡ୍ 2130 କିଲୋମିଟର ପ୍ରତି ଘଣ୍ଟା ଏବଂ ଏହା ପ୍ରାୟ 25,000 କିଲୋଗ୍ରାମର ଅସ୍ତ୍ରଶସ୍ତ୍ରକୁ ବୋହି ନେଇପାରିବ। ଏଇ ରାଫେଲ ବିମାନ ଭାରତୀୟ ବାୟୁସେନାରେ ଥିବା ମିରାଜ 2000 ପରେ ହେଉଛି ଏକମାତ୍ର ବିମାନ, ଯିଏକି ପରମାଣୁ ବୋମା ମଧ୍ୟ ପକାଇ ପାରିବ। ଏହା ଗୋଟିଏ ଓମ୍ନି ରୋଲ୍ ଏୟାରକ୍ରାଫ୍ଟ। ଓମ୍ନି ରୋଲ୍ ମାନେ ବହୁତ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇପାରିବ, ଯେମିତି air defence, air security, reconnaissance, close air combat, air to ground attack, precision attack, anti ship ଏବଂ ନ୍ୟୁକ୍ଲିୟର ଡିଟରାନ୍ସ ଭଳି। ସୋ ଏହି ଜାହାଜ ଆସିଗଲା ପରେ ଭାରତର ସୈନିକ କ୍ଷମତା ବା ଭାରତର ସୈନ୍ୟ କ୍ଷମତା ବହୁ ଉପରକୁ ଚାଲିଯିବ, ଯାହାର ପ୍ରତିବଦଳରେ ଆମ ଶତ୍ରୁପକ୍ଷଙ୍କ ମାନଙ୍କ ପାଖରେ କିଛି ବି ଏମିତି ଅସ୍ତ୍ର ନାହିଁ, ଯିଏକି ରାଫେଲକୁ ଅଟକେଇ ପାରିବ। ତେଣୁ ମୁଁ ଆଶା କରୁଛି, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।